দশ দ্বার বা দশ দ্বার সৃষ্টি কলে ভগবান তাহলে দশ দ্বার তোম দেহরে পানি সাগর আপনার সমস্ত দেহরে দশ দ্বার মো দেহরে যদি অছি গোটি গোটি করে প্রমাণিত জগন্নাথ দাস ভাগবতরে কহিলে আজ্ঞা তাহলে তো তো জানিলে তোটে ভান্তি প্রকৃত তত্ত্বটা জানো দশ বার আচ্ছা তোম কর্ম কেতোটি ছিড়া হো নাসা তোম চক্ষু কেতোটি মুখ এক সাত হেগলা সাতটি আচ্ছা লিঙ্গ দ্বার গৃহ দ্বার বাকি রহিলা গোটিয়ে দ্বার সেটা কোনটি রহিলা তোম বাপাকু পাল্লা তো এইটি হচ্ছে বাপাকু কে পচারিব যশবন্ত দাস আউ গোটে সুন্দর পদ কহিলি কলে দুঃখ দুঃখী যাকু কহি ইয়া দুঃখ দুঃখী যাকু কহি ইয়া শিশু মুনা দ্বার অটই সেহি মো আজ্ঞা দুঃখ দুঃখী যাকু কহি মো মা মানে কে শ্রবণ করিবে আজ্ঞা দুঃখ দুঃখী যাকু কহি শিশু মুনা দ্বার অটই সে যোটি আজ্ঞা তিল চোপা পরি কবাট লাগিছি যেতেবেলে এ নবদ্বার বন্ধ হয়ে প্রাণপ্রাণ সময় শেষ অবস্থা আজ্ঞা মুর্মুষ অবস্থা শেষ সময়ে ইয়ে নটি দ্বার বন্ধ হয়ে যাব খোলি যাব সেই দ্বার ইয়ে যোটি বি দেখলে পরম পুরুষ আজ্ঞা সেইটি রহিলে কি না পবন স্বরূপী ব্রহ্ম স্বরূপী ভগবান মা গর্ভরে আজ্ঞা আমার সমস্ত সে দর্শন দিয়েছিল কিন্তু মাতা গর্ভর আগে কথা দেই আমি ধরণী কি আসলে এ মাইয়া সংসারে পড়ি মোহরে আবদ্ধ হই আজ্ঞা পরম সুখ কু ভুলি গলে পাশরি দেলে আজ্ঞা সে প্রভু না কি আজ্ঞা জগত গুরু প্রভু মোর অভিরাম পরমহংস দেব কহিলে কলে সে তোর অরিজিনাল স্বামী হইছিলে সে তোর আশীর্বাদ দাতা হইছিলে কেতে মধুর কথা তোতে কহিছিলে তু পাশরি দেলে আরে সে তোর স্বামী কাহিকি না তোতে যেতিকি বর্ষ তো বাহাঘরটা সেতিকি বর্ষ আরে তোতে যেতিকি বর্ষ তো বাহাঘর সেতিকি বর্ষ মা গর্ভ ভিতরে বাহাঘর হয়ে সারিছি কলে কইলিল মাতা গর্ভে হেলা বিভাঘর কইলিল মাতা গর্ভে হেলা বিভাঘর কইলিল মাতা গর্ভে হেলা বিভাঘর বইলা মা গর্ভ ভিতরে আমি সমস্তে আগে বিবাহ করে সারিছন আম সমস্ত যেতিকি বর্ষ আগে বাহাঘরটা সেতিকি বর্ষ ইয়ে পিলা মানে সব আগরে বসছেন ইয়ে পিলাকে যেতিকি বর্ষ তা বাহাঘর সেতিকি বর্ষ মানে মাতা গর্ভ ভিতরে হেইকি গোটে সন্দেহ রহুছি কেতে ভেড়ৌছু নাই গোটে কথা খালি পচারুছি কোন পচারিবো স্যার বাপ মানে মা গর্ভ ভিতরে যদি বাহাঘরটা হেলা হ্যাঁ নড়িয়া পোড়া হেকি হোম হইতিবো মা পেটুটা জ্বলি গলা নি নাই সে নড়িয়া পোড়া কথা জানিছে আউ কিছু জানিনো না আগে হোম নড়িয়া হেলা আউ বাহাঘর কেমিতি হেলা মা গর্ভরে বেদি কিয়ে সে ব্রাহ্মণ কিয়ে সেই কথা বরযাত্রী কিয়ে এ ঢোল টমক বজাইলে কিয়ে হস্তগণ্ঠি পড়িলা কোথিরে জীব দেহি নারী আগিয়া কাহাকু বাহা হেলা আ কথা ন বুঝি গলা নড়িয়া পোড়া হেলা তোর কোন গলা বস্তু জায়গা তাহলে মা গর্ভরে বাহাঘর আজ্ঞা সংক্ষিপ্তরে টিকে শুনিবা প্রভুর কথা কেমিতি আমার সে স্বামী হেলে আমি কেমিতি স্ত্রী হেলি কলে লাগিছে যে বিভাঘর ইয়ে চমকিব দেখি সে আড়ম্বর পাদরে নাই অলতা বাপ ঘর জীব গোড় গাড়ি মনুয়া মনুয়া
ତାହେଲେ କେତେ ମାଡ଼ ଖାଇଛି ମୋ ମା, ଏଟା ଗାଲୁଆଟା କାହିଁ ଆଉଛି ପାରିଲା ନାଇଁ, ଗୋଟେ ସ୍ୱର ପଡିଲା ବୋଲି ଜଗିଛ ତାଳ ନାଇଁ ରହ ରହ କହିଲେ ବାହାଘର ହଉଛି ଆଜ୍ଞା ମା ଗର୍ଭରେ, ବାହାଘରଟା କେମିତି ହଉଛି ଆଜ୍ଞା, ବାହାଘର ଯେତେବେଳେ ଜୀବ ଦେଖି ନାରୀ ଆଜ୍ଞା ବାହା ହଉଛି, ବାହାଘର ମା ଗର୍ଭରେ ହଉଛି, ପ୍ରଭୁ ମୋର ସ୍ୱାମୀ କେମିତି ହେଲେ ସଂକ୍ଷିପ୍ତରେ କହୁଛି ଆଜ୍ଞା, ମୁଁ ଆପଣଙ୍କ ଠାରୁ ଜନ୍ମ ହେଇଛି ବେଶୀ ଜାଣିଛି ତା ନୁହଁ ନାଇଁ କି, କହିଲେ କନିଆ ଜୀବ ସୁନ୍ଦରୀ, କନିଆ ଜୀବ ସୁନ୍ଦରୀ ପରମ ପୁରୁଷ ବରକୁ ବରି ରହ, କହିଲେ ଜୀବ ଦେହି ନାରୀ ଆଜ୍ଞା କନିଆ ବର କିଏ, ସେ ପରମ ପୁରୁଷ ବ୍ରହ୍ମସ୍ୱରୂପୀ ଭଗବାନ ପ୍ରଭୁ ନାରାୟଣ ସ୍ୱାମୀ ମା ଗର୍ଭରେ ଜୀବ ଯାହାକୁ ଦର୍ଶନ କରିଛି ସାନ୍ନିଧ୍ୟ ପାଇଛି ଆଜ୍ଞା, ଏ ଜଞ୍ଜାଳ କ୍ଲିଷ୍ଟ ଜୀବନ ଭିତରେ, ଏ ଚାକଚର୍ଯ୍ୟ ଭିତରେ, ଦୈହିକ ସମ୍ପର୍କରେ, କ୍ଷଣିକ ସୁଖରେ ଆବଦ୍ଧ ହେଇ ପରମ ସୁଖକୁ ଭୁଲିଛି ନାଇଁ କି ମୋ ମା, ବାହାଘର କେମିତି ହେଲା, କହିଲେ ବେଦୀଟି ତିନି କୋଣିଆ, ବେଦୀଟି ତିନି କୋଣିଆ ବସି ବିବାହ କହିଲେ ଜୀବ ଦେହି ନାରୀ ଆଜ୍ଞା କେଉଁ ବେଦୀରେ ବସି ବାହା ହେଲା, ନା ବେଦୀଟି ତିନି କୋଣିଆ, ଇଏ ତ୍ରିକୁଟ ବେଦୀରେ ଆଜ୍ଞା, ତ୍ରିକୁଟ ବେଦୀରେ ବସି ଜୀବ ଦେହି ନାରୀ ପରମ ପୁରୁଷକୁ ବାହା ହେଲା। ତାହେଲେ ବାହାଘର ବାହାଘର ସମୟରେ ଆଜ୍ଞା ବରଯାତ୍ରୀ କିଏ ଥିଲେ, କହିଲେ ଢୋଲ ଟମକ ନିଶାଣ, ଢୋଲ ଟମକ ନିଶାଣ ମହୁରୀ କାହାଳି ମାରନ୍ତି ବାଣ, ଏକାଦଶ ଇନ୍ଦ୍ରିୟ ଆଜ୍ଞା ଢୋଲ ଟମକ ମହୁରୀ କାହାଳି ବଜାଇଲେ, ତାହେଲେ ବରଯାତ୍ରୀ କିଏ ନାଇଁ, ଏତେ କଥା ମେନ୍ ହେଲାନି, ବରଯାତ୍ରୀ ମେନ୍ ହେଇଗଲା କାହିଁକି, ବସ ଜାଗ କସ କଲେ ପଚିଶ ପ୍ରକୃତି ତ ହିଁ, ପଚିଶ ପ୍ରକୃତି ତ ହିଁ ସେ ବରଯାତ୍ରୀ ପଣେ ବରଣ ହୋଇ ମୋ କଲେ ପଚିଶ ପ୍ରକୃତି ଆଜ୍ଞା ବରଯାତ୍ରୀ ହେଲେ, ବାହାଘର ମା ଗର୍ଭରେ ଦେଖିଲେ କାହାର, ଜୀବ ଦେହି ନାରୀ ଆଉ ପରମ ପୁରୁଷର, ମା ଗର୍ଭରେ ବାହାଘର ହବା ସମୟରେ ଆଜ୍ଞା ପଚିଶ ପ୍ରକୃତି ବରଯାତ୍ରୀ ସାଜିଲେ, ତାହେଲେ ଆଜ୍ଞା ଯୌତୁକ କଣ ଦେଲେ, ନା ଦଶ ପ୍ରଣବକୁ ଯୌତୁକ ଦେଲେ, ତାହେଲେ ଆଜ୍ଞା ବ୍ରାହ୍ମଣ କିଏ, ସେ ବ୍ରାହ୍ମଣ ହେଲେ କିଏ, ଆଉ ହସ୍ତଗଣ୍ଠି କୋଉଥିରେ ପଡିଲା, ରହ ବାବୁଲି ଭାଇ ବ୍ରାହ୍ମଣ ହେଲେ ନାଇଁ, ସେ ସବୁ ଅଭିନୟ କରିପାରିବେ, ହଁ ମହାନ କଳାକାର ସେ, ହଁ ଆଜ୍ଞା, ତାହେଲେ ଆପଣ କୁହନ୍ତୁ ବ୍ରାହ୍ମଣ କିଏ, ସେ କଣ କିଏ କିଏ ପୁଅ, ମା ଗର୍ଭ ଭିତରେ ଆଜ୍ଞା ବ୍ରାହ୍ମଣ ସାଜି ସତରଜତମ ତ୍ରିଗୁଣ ରଜିର ହସ୍ତଗଣ୍ଠି ପଡା ପକାଇଲେ, କହିଲେ କିଏ ସେ, ଚୈତନ ଆଜ୍ଞା ବ୍ରାହ୍ମଣ ସାଜିଲେ, ମା ଗର୍ଭରେ ଆଜ୍ଞା ସତରଜ ତମ ତ୍ରିଗୁଣ ରଜୁରେ ହସ୍ତଗଣ୍ଠି ପଡିଲା, ହେଲୋ ମା, ଜୀବ ଦେହି ନାରୀ ଯେତେବେଳେ ପରମ ପୁରୁଷକୁ ବିବାହ ହେଲା, ସ୍ୱାମୀ ଆଜି ସାଙ୍ଗରେ ଅଛନ୍ତି ବୋଲି, ପାଖରେ ଅଛନ୍ତି ବୋଲି ଆମେ ସମସ୍ତେ ସଧବା, ତେଣୁ ଆଜ୍ଞା ସ୍ୱାମୀ ଚାଲିଗଲେ ଦେହରୁ ଆପଣ ପାଲା ଦେଖିପାରିବେ, ନା ପାଲା ଶୁଣିପାରିବେ, ନା ହାତରୁ ବସ୍ତୁ ଉଠେଇ ପାରିବେ, ନା ପାଦରେ ଚାଲି ପାରିବେ, ତେଣୁ ସ୍ୱାମୀ ଅଛନ୍ତି ବୋଲି ଆଜ୍ଞା ସଂସାର ସୁନ୍ଦର, ସ୍ୱାମୀ ଚାଲିଗଲେ ସବୁ ଅନ୍ଧାର, ବୋଲେ କାୟା ଥିଲେ ମାୟା ଥାଇ, କାୟା ଥିଲେ ମାୟା ଥାଇ, ମାୟା ଗଲେ କାୟା ରହିବ ନାହିଁ, ତେଣୁ ଆଜ୍ଞା ସ୍ୱାମୀ ଚାଲିଗଲେ ସବୁ ସୁନ୍ଦର, ଏ ସବୁ ଅନ୍ଧାର, ସ୍ୱାମୀ ଅଛନ୍ତି ବୋଲି ଆମେ ସମସ୍ତେ ସଧବା, ଆମେ ସମସ୍ତେ ଆଜ୍ଞା ଜୀବ ଦେହି ନାରୀ, ସ୍ୱାମୀ ହେଉଛନ୍ତି ବ୍ରହ୍ମସ୍ୱରୂପୀ ଭଗବାନ, ଯିଏ ଆଜ୍ଞା ଯୁଗ ଅବତାରୀ ନିରାମୟ ଭକ୍ତର ଭଗବାନ ଅନ୍ତର୍ଯ୍ୟାମୀ ପ୍ରଭୁ ମୋର ନାରାୟଣ ସ୍ୱାମୀ, ତେଣୁ ପ୍ରଭୁ ମୋର କୋଇଲି ଶିକ୍ଷାରେ କହିଲି, ସୁନ୍ଦର ଭାବରେ କହିଲି, କହିଲେ କୋଇଲି ଲ ପରମ ପୁରୁଷ ମୁତା ଜୀବ, ପରମ ପୁରୁଷ
କହିଲେ କୋଇଲ ପରମ ପୁରୁଷ ମୁଁ ତା ଜୀବ, ତେଣୁ ଆଜ୍ଞା ସେ ନଥିଲେ ସଂସାର ସୁନ୍ଦର ନୁହଁ। ଆତ୍ମା ପୁରୁଷ ବ୍ରହ୍ମ ପୁରୁଷ ଭଗବାନ ଲୀଳାମୟ ଅନ୍ତର୍ଯ୍ୟାମୀ ପ୍ରଭୁ ଆପଣ ମାନଙ୍କୁ କଲ୍ୟାଣ କରନ୍ତୁ, ଦୀର୍ଘାୟ କରନ୍ତୁ, ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ପ୍ରତିବର୍ଷ ଏଇଭଳି ଲୀଳା ଲାଗି ରହୁ। ମୋ ପ୍ରଭୁ ପାଦରେ ମନପ୍ରାଣ ଥାଉ, ପ୍ରଭୁ ଆଜ୍ଞା ସମସ୍ତଙ୍କୁ ଘଣ୍ଟ ଘଡ଼ି ରଖନ୍ତୁ, ବିଶ୍ୱର କଲ୍ୟାଣ ହଉ, ଇଏ ଗ୍ରାମର କଲ୍ୟାଣ ହଉ, ସର୍ବେ ବୋଲ ଆନନ୍ଦେ କବାର ହରିହରି। ପ୍ରଭୁର ଦରବାରରେ ସମସ୍ତ ପାଲାପ୍ରେମୀ ବିଜ୍ଞ ସଜନ ମହିଷୀ ସମସ୍ତ ମୋ ଆଶିଷ ଦାଇନୀ ମୋ ଉତ୍କଳି ଆମ ମା ମାନେ ଆଜ୍ଞା, ସେଇ ଭକ୍ତ ଭଗବାନଙ୍କର କଥା, ସେଇ ପ୍ରଭୁର ଲୀଳା, ଯୁଗ ଅବତାରୀ ପ୍ରଭୁ ଆଜ୍ଞା ଭକ୍ତ ପାଇଁ ସବୁବେଳେ ଯୁଗ ଅବତାର ହୁଅନ୍ତି, ଆଉ ଅସମ୍ଭବକୁ ସବୁବେଳେ ସମ୍ଭବରେ ପରିଣତ କରିଥାନ୍ତି ଆଜ୍ଞା। ଯେତେ କହିଲେ ବି ପ୍ରଭୁ କଥା ସରିବନି ନାଇଁ କି ଆଜ୍ଞା, ଯେତେ କହିଲେ ବି ମା ପ୍ରଭୁ କଥା ସବୁବେଳେ ନୂଆ ଲାଗେ, ସମସ୍ତଙ୍କୁ ଲାଗିବନି। କଥାରେ ଅଛି ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବୁଣିଆ, ତେଣୁ ଆଜ୍ଞା ସୁନାକୁ ଯେତେ ନିଆଁରେ ଦାହିବେ ସେ ଝଟକିବ, ମଳିନ ଦେଖାଯିବ, ସବୁବେଳେ ଉଜ୍ଜଳ ଦେଖାଯିବ, କିନ୍ତୁ ଆଜ୍ଞା ସୁନାର ମଳିନତା ନାହିଁ। କାହିଁକି କହିଲି ଏ କଥା ନା, ଆପଣ ମାନେ ସମସ୍ତେ ପ୍ରଭୁ ପରିବାରର ଆଜ୍ଞା, ଗୋଟିଏ ପରିବାରରେ ଆମେ ସମସ୍ତେ ପ୍ରଭୁ ନାମ ପ୍ରେମରେ ମଜିବା, ଆଉ ପ୍ରଭୁଙ୍କର କିଛି ଅଲୌକିକ କଥାକୁ ଆମେ ଶ୍ରବଣ କରିବା। ତେଣୁ ଆଜ୍ଞା ରାମ ମନ୍ଦିର ଯାଇ ଆଉ ଜଗନ୍ନାଥଙ୍କ ଗାନ କରିହବନି, ହବ କି ମା ନା? ଜଗନ୍ନାଥ ମନ୍ଦିର ଯାଇ ଶିବ ମନ୍ତ୍ର ପାଠ କରିହବନି, କହୁନାହାନ୍ତି ଆଜ୍ଞା, ହବ କି ନାଇଁ? ପ୍ରଭୁ ଦରବାର ଭିତରେ ପାଲାର ଐତିହ୍ୟକୁ ନେଇ ଆଜ୍ଞା କିଛି ଦର୍ଶନ ଭିତରେ ପ୍ରଭୁର କଥା ହବ, ଟିକେ ମା ମାନେ ଶୃଙ୍ଖଳାରେ ଶ୍ରବଣ କରିବେ। ନାଇଁ ମା ମାନେ କଥାବାର୍ତ୍ତା ହେବେ, ପାଟି କରିବେନି, କଥାବାର୍ତ୍ତା ଯାହା ପାଟି କରିବା ସେ ନାଇଁ କି ଆଜ୍ଞା? ତେଣୁ ଆସନ୍ତୁ ପ୍ରଭୁଙ୍କ ସମ୍ପର୍କରେ କେହି ପଦ ଆଲୋଚନା କରିବା, ପ୍ରସଙ୍ଗକୁ ଆଗେଇ ନବା ନାଇଁ କି? ତାହେଲେ ଏ ପୁଅ କହିଲେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବାଛିକିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ମନ୍ଦେ ସତ୍ୟ ନାରାୟଣ ସୁନ୍ଦର ଧର ନାରାୟଣ ଭକତ ଜୀବନ ନାମ ହରିବୋଲ କାହିଁ ନାଇଁ ଆଜ୍ଞା? ମା ମାନେ ତ ହୁଳ ହୁଳି ଦଉଛନ୍ତି, କିନ୍ତୁ ହରିବୋଲ ହଉନି, ବାପା ମାନଙ୍କ ସଂଖ୍ୟା ଦେଖିଲେ ବେଶୀ ନା ନାଇଁ? ଭାଇ ମାନେ ସବୁ ଏପଟରେ ବସିଛନ୍ତି, ଆଧୁନିକ ସଭ୍ୟତାର ପିଲା ହେଇ ପାଲା ଦେଖୁଛନ୍ତି ନାଇଁ କି? ପାଲାର ଐତିହ୍ୟ ବୁଝୁଛନ୍ତି ଏ ପିଲାମାନେ, ଆଜିକା ପିଲା। ଆଚ୍ଛା ହରିବୋଲ କାହିଁ?
ହରିବୋଲଟା ରହିଛନ୍ତି ଭାଇମାନେ ଜଗିକି ନାଇଁ ନାଇଁ ହୁଳହୁଳି ତମ ହୁଳହୁଳି ସରି ଆଇଲା ବେଳକୁ ହରିବୋଲକୁ ପିଠିରେ ଧରିକିରି ଯାଇ ପୋଖରୀରେ ପଡିବ ନାଇଁ ଆଜ୍ଞା ହରିବୋଲ ଆଉ ହୁଳହୁଳିଟା ଏକ ସାଙ୍ଗରେ ହବା କଥା ମା ମାନେ ହୁଳହୁଳି ଦେଲେ କିନ୍ତୁ ହରିବୋଲ ହେଲା ମଉସା ଭାଇଙ୍କୁ ମୋର ଲାଗିଗଲା ଓଳି ଯାହାକୁ ଧ୍ୟାନ କରିଛି ଧ୍ୟାନ କରିଛି ବୋଲିବାର ହେଲେ ବି ତାହାର ତାର କଣ ହେଲା କିରେ ତାର କଣ ହେଇଛି ତୁ ଜାଣିଛୁ ତା ଘର ପାଖ ପିଲା ଭାଇ ଜୀବନ ଭାଇ ରଖୁଛି କଣ ଭାଇ ଅତି ଭକ୍ତି ଭଲ ନୁହ ବସ୍ ତ ଜାଗାରେ ଯୁଆଡେ ମୁଁ ଯାଉଛି ଦି ବୋତଲ ପାଣି ଗୋଟେ ପମ୍ପ ମୋ ସବୁବେଳେ ସାଇକେଲ ଚାପି ଆରେ ତମେ ତ ମରିବ ତାର କଣ ବିଧବା ହବ ସିଏ ମଲେ ସିନା ତା ସ୍ତ୍ରୀ ବିଧବା ହବ ତମେ ମଲେ ତା ସ୍ତ୍ରୀ ବିଧବା ହବ ବସ ବସ ଶୃଙ୍ଖଳାରେ ବସ ପାଲା ଭିତରେ ଆଗେ ଏମିତି ଟିକେ ମନୋରଞ୍ଜନ ହବ ଆସନ୍ତୁ ଆଜ୍ଞା ହେ ମୋର ପାଲା ପ୍ରେମୀ ସଜନ ସାହିତ୍ୟ ପ୍ରେମୀ କଳା ପ୍ରେମୀ ସମସ୍ତ ମୋର ବିଜ୍ଞ ବିଦ୍ୱାନ ଆଜି ଆପଣ ମାନଙ୍କ ନିକଟରେ ପ୍ରଭୁଙ୍କ ସମ୍ପର୍କରେ କେହି ପଦ କଥା ନଦୀ ଯେତେବେଳେ ବଢେ ଆଜ୍ଞା ସେ ଦୁଇ କୂଳ ଖାଏ ଇଏ ଗୋଟିଏ କୂଳ ଖାଇଲେ ଅନ୍ୟଟି ପାଳ ପଡିଯାଏ କାହିଁକି ଲୋ ମା ମୁଁ ଏ କଥା କାହିଁକି କହୁଛି ନା ସଂସାର ଭିତରେ ଆଜ୍ଞା ଦୁଃଖ ସୁଖ କେବେ ଚିର ହେଇକି ରହିବ ଦୁଃଖ ସୁଖ ଆଜ୍ଞା ହାନି ଲାଭ ଭିତରେ ଆମେ ସମସ୍ତେ ଗତି କରୁଛେ ନାଇଁ କି ଆଜ୍ଞା ଦୁଃଖକୁ ଛାଡିଲେ ଗତି ନାହିଁ ନା ସୁଖକୁ ସବୁବେଳେ ଆଦର କଲେ ହବ ତେଣୁ ଦୁଃଖ ସୁଖ ସମ ଭାବରେ ସମାନ ଭାବରେ ଆଜ୍ଞା ସମସ୍ତଙ୍କ ଜୀବନରେ ଆସିଥାଏ ତେଣୁ ଆଜ୍ଞା ମୁଁ କାହିଁକି କହିଲି ଏ କଥା ଆପଣ ମାନେ ସମସ୍ତେ ଗୁଣଗାନୀ ସଜନ ସମସ୍ତ ମହିଷୀ ମା ଆଜି ପ୍ରଭୁ ଦରବାରରେ ଇଏ ଅଲୌକିକ ମଞ୍ଚ ଇଏ ପବିତ୍ର ଆଧ୍ୟାତ୍ମିକ ଚିତା ଚେତନା ଭିତରେ ପ୍ରଭୁଙ୍କ ସମ୍ପର୍କରେ କଥା ଭଗବାନ ଆଜ୍ଞା ସବୁବେଳେ ଭକ୍ତକୁ ପରୀକ୍ଷା କରିଥାନ୍ତି କିନ୍ତୁ ଆଜ୍ଞା ଭକ୍ତକୁ ସିନା ଭଗବାନ ପରୀକ୍ଷା କରନ୍ତି କହିଲେ ମୋ ମା ଭକ୍ତକୁ ଯେତେ ପରୀକ୍ଷା କଲେ ବି
যে প্রকৃত ভক্ত আজ্ঞা সে প্রভুর পাখ ছাড়বনি, কিন্তু আজ্ঞা প্রভু সিনা ভক্ত কু পরীক্ষা করতে, কিন্তু ভক্ত কু সবুলে সে ভালো পাতে আজ্ঞা, সবুলে সদা সর্বদা ভক্ত নিকটরে প্রভুঙ্কর মন থাকে, কলে আজ্ঞা মোঠারু মো ভক্ত সবুলে বড়, মোঠারু আজ্ঞা মো ভক্তটা সবুলে শ্রেষ্ঠ, কাহিকি না মু জগত পবিত্র করি নথায়, ভক্ত আজ্ঞা মো নামকু প্রচার করি প্রত্যেহ মো নাম ভজন কীর্তন করি আজ্ঞা জগতরে বিশ্বরে শান্তি প্রদান করে কেবল ভক্ত, তেনু ভক্ত আজ্ঞা সবুঠারু ভগবানক নিকটরে ভক্ত সবুলে বড়, ভাগবতরে জগন্নাথ দাস কহিলি কলে ভক্ত ভগবান দুই হো ইয়ে সাধু জনে ভাবিলে ভিন্ন ভিন্ন নাহি হো সাধু জনে ভাবিলে ভিন্ন ভিন্ন নাহি হো, কলে ভক্ত ভগবান দুই ভাবিলে আজ্ঞা ভিন্ন ভিন্ন নাই, কলে মোর ভক্ত মোর মিত্র সে করে জগত পবিত্র, সে করে জগত পবিত্র, সে করে জগত পবিত্র, কলে ভক্ত যে আজ্ঞা ভগবান সি কাহিকি আজ্ঞা প্রভু মোর যুগে যুগে কেতে লীলা করিছত নাইকি আজ্ঞা, দ্বাপর যুগরে লীলাময় কৃষ্ণ আজ্ঞা জন্ম হলে মা দেবকী পাখরে, কিন্তু প্রাধান্য দেলে কাহাকু আজ্ঞা না মা যশোমতী মা নাই আজ্ঞা, গোপাল ঘরর গৌড়ী ঘরর বহু কি মা যশোদা কু মুখ্য করে দিলে প্রভু মোর লীলাময় যুগে যুগে আজ্ঞা বাৎসল্য প্রেম কু প্রাধান্য দেলে, আউ কৃষ্ণক বিচ্ছেদরে বা প্রভুঙ্ক অনুপস্থিতিরে আজ্ঞা মা যশোমতী ভাঙ্গি পড়ন্তি, অনাবিল মধুর স্নেহ প্রেমরে প্রভুঙ্কু মোর বাঁধি রাখিলে মা যশোদা নাই কি আজ্ঞা, কিন্তু সেদিন মা যশোদা খাইবাকু দেইছন্তি কলে খাদ্য সামগ্রী ধরিছন্তি আজ্ঞা সখা মানক সাঙ্গরে প্রভু মোর তাপছন্তি ধেনু চরিবা, দেখন্তু আজ্ঞা লীলাময় কেমিতি যুগে যুগে লীলা করুছন্তি, যেতেবেলে যাউছন্তি আজ্ঞা সেই সময়ের কথা খাদ্য সামগ্রী সাঙ্গরে নেইছন্তি ধেনু মানে বৃন্দাবনরে চরিবা সময়রে আজ্ঞা লীলাময় এইঠি আজ্ঞা সখা মানক সহিত টিকে ভাবরে মজি গলে টিকে প্রেমরে মজি গলে, কাহিকি জানন্তি আজ্ঞা না সে ভাবময় লীলাময় মজি যা সময় রে কাক আসি আজ্ঞা খাদ্য পুড়িয়া সবু ঘেনি গলা আজ্ঞা, খাদ্য পুড়িয়া সিনা কাক নেই যাইছি সখা মানে ধেনু চরেই টিকে ক্লান্ত অবসর শরীর হইগলা, কলে সখা সে কনহেই আচ্ছা ভারি ভোক হেলা আউ ধেনু চরে হবনি, চালো আমি সমস্তে আগে মিলিমিশি সাঙ্গ হই খাইবা, মো মা প্রত্যেক দিন আসন্তি ধেনু চরেবা প্রত্যেক দিন খাইবা আনি থান্তি আউ খাদ্য কু আগে পাখরে রাখি সাঙ্গ হই বসি খান, কিন্তু আজি আগে কথাবার্তা হই আসিবার সময়রে দেখিলে খাদ্য যে স্থানরে রহে ইয়ে সে স্থানরে খাদ্য আগে নাহিরে